ନମସ୍କାର ଦର୍ଶକ ବନ୍ଧୁ, ମୁଁ ପୁଣି ଥରେ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଶିଶୁ ଆଇନାକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କ ପାଇଁ ନୂଆ ସୁନ୍ଦର ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ଆସିଛି। ଏହି ଭିଡ଼ିଓରୁ ଆମେ ଇତିହାସ ବିଷୟରେ ଜାଣିବା। ଏମିତି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନ ଦେଖିଲେ ଆପଣ କିଛି ଜାଣିପାରିବେନି। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସେମାନେ ଜଲ୍ଦି ଜଲ୍ଦି ଲାଲ କଲର୍ ବଟନ୍ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ଆପଣ ସର୍ବପ୍ରଥମ ପାଇପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ ପ୍ରଶ୍ନ, ଐତିହାସିକ ବାରବାଟୀ ଦୁର୍ଗ କାହା ରାଜତ୍ୱ କାଳରେ ନିର୍ମିତ ହୋଇଥିଲା? ଉତ୍ତର, ଗଜପତି ଅନଙ୍ଗଭୀମ ଦେବ। ପରବର୍ତ୍ତୀ ପ୍ରଶ୍ନ, କୋଣାର୍କ ସୂର୍ଯ୍ୟ ମନ୍ଦିର କେଉଁ ଗଜପତିଙ୍କ କୀର୍ତ୍ତି? ଉତ୍ତର, ଗଜପତି ଲାଙ୍ଗୁଳା ନରସିଂହ ଦେବ। ପରବର୍ତ୍ତୀ ପ୍ରଶ୍ନ, ଶହୀଦ ଦିବସ କେଉଁ ମାସ ଓ କେଉଁ ତାରିଖ ପାଳିତ ହୁଏ? ଉତ୍ତର, ଜାନୁଆରୀ ମାସ 30 ତାରିଖରେ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱ ପ୍ରସିଦ୍ଧ ଶ୍ରୀ ଜଗନ୍ନାଥ ମନ୍ଦିରର ନିର୍ମିତା କିଏ? ଉତ୍ତର, ଗଜପତି ଚୋଡ଼ଗଙ୍ଗ ଦେବ। ପରବର୍ତ୍ତୀ ପ୍ରଶ୍ନ, କାକଟପୁର ମଙ୍ଗଳା ମନ୍ଦିରର ନିର୍ମାତା କିଏ? ଉତ୍ତର, ବରହ କିଶୋରୀ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀମନ୍ଦିରସ୍ଥ ଚନ୍ଦ୍ରଶେଖର ମନ୍ଦିର କିଏ ପ୍ରତିଷ୍ଠା କରିଥିଲେ? ଉତ୍ତର, ଗଜପତି ଚୋଡ଼ଗଙ୍ଗ ଦେବ। ପରବର୍ତ୍ତୀ ପ୍ରଶ୍ନ, କପିଳାସସ୍ଥ ଚନ୍ଦ୍ରଶେଖର ମନ୍ଦିର କିଏ ପ୍ରତିଷ୍ଠା କରିଥିଲେ? ଉତ୍ତର, ଗଜପତି ତୃତୀୟ ନରସିଂହ ଦେବ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ଧବଳେଶ୍ୱର ମନ୍ଦିରର ପ୍ରତିଷ୍ଠାତା କିଏ? ଉତ୍ତର, ଗଜପତି ପ୍ରତାପରୁଦ୍ର ଦେବ। ପରବର୍ତ୍ତୀ ପ୍ରଶ୍ନ, ଲିଙ୍ଗରାଜ ମନ୍ଦିର କାହା ରାଜତ୍ୱ କାଳରେ ନିର୍ମିତ ହୋଇଥିଲା? ଉତ୍ତର, ଗଜପତି ଯଯାତି କିଶୋର ଓ ଗଜପତି ଲାଲଟେନ୍ଦୁ କିଶୋରୀ। ପରବର୍ତ୍ତୀ ପ୍ରଶ୍ନ, ଶାରଳା ମନ୍ଦିର ନିର୍ମାତା କିଏ? ଉତ୍ତର, ବରାହ କେଶରୀ। ପରବର୍ତ୍ତୀ ପ୍ରଶ୍ନ, ସୀମାନ୍ତ ଗାନ୍ଧୀଙ୍କ ପ୍ରକୃତି ନାମ କ'ଣ? ଉତ୍ତର, ଖାଁ ଅବଦୁଲ ଗଫୁର ଖାଁ। ପରବର୍ତ୍ତୀ ପ୍ରଶ୍ନ, ଇଣ୍ଡୋନେସିଆର ସର୍ବୋଚ୍ଚ ସମ୍ମାନ ଭୂମିପତ୍ର ଉତ୍ପାଦ ଲାଭ କରିଥିବା ପ୍ରଥମ ବିଦେଶୀଙ୍କ ନାମ କ'ଣ? ଉତ୍ତର, ବିଜୟାନନ୍ଦ, ଯିଏକି ବିଜୁ ପଟ୍ଟନାୟକଙ୍କୁ ଆମେ କହୁ। ପରବର୍ତ୍ତୀ ପ୍ରଶ୍ନ, ଶାନ୍ତିଦୂତ କିଏ? ଉତ୍ତର, ପଣ୍ଡିତ ଲାଲ ବାହାଦୁର ଶାସ୍ତ୍ରୀ। ପରବର୍ତ୍ତୀ ପ୍ରଶ୍ନ, ଭାଗ୍ୟର ମଣିଷ କାହାକୁ କୁହାଯାଏ? ଉତ୍ତର, ନେପୋଲିୟନ ବୋନାପାର୍ଟ। ପରବର୍ତ୍ତୀ ପ୍ରଶ୍ନ, ଭାରତର ନାଇଟିଙ୍ଗଲ କିଏ? ଉତ୍ତର, ସରୋଜିନୀ ନାଇଡୁ। ପରବର୍ତ୍ତୀ ପ୍ରଶ୍ନ, ଲୌହ ମାନବ କାହାକୁ କୁହାଯାଏ? ଉତ୍ତର, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ ଲୌହ ମାନବ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ମୁମ୍ବାଇର କ୍ରାନ୍ତି ମଇଦାନରେ 1942 ମସିହା ଅଗଷ୍ଟ ମାସ 9 ତାରିଖରେ କିଏ ଭାରତ ଛାଡ଼ ଆନ୍ଦୋଳନ କରିଥିଲେ ଓ କିଏ ଜାତୀୟ ପତାକା ଉତ୍ତୋଳନ କରିଥିଲେ? ଉତ୍ତର, ମହାତ୍ମାଜୀ ଓ ଅରୁଣ ଆସଫ ଅଲ୍ଲୀ।